ଆମେ ଭାବିଥାଉ ଯେଉଁମାନେ ବଡ଼ ବଡ଼ ଚାକିରି କରିଛନ୍ତି, ବଡ଼ ବଡ଼ ଅଫିସର, ବିଜନେସମ୍ୟାନ୍, ଏମାନେ ସବୁ ବହୁତ ସଫଳତା ପାଇଛନ୍ତି, ବହୁତ ଖୁସିରେ ଅଛନ୍ତି, ସେମାନଙ୍କ ଜୀବନରେ କିଛି ଅଭାବ ନାହିଁ। ଆମେ ସବୁ ଏଇଆ ଭାବିଥାଉ, କିନ୍ତୁ ପ୍ରକୃତରେ ସତ କଥା ସେଇଆ ନଥାଏ। କାରଣ ଯେତେ ବଡ଼ ଚାକିରି କଲେ କ'ଣ ହେବ, ଯେତେ ସଫଳତା ପାଇଲେ କ'ଣ ହେବ, ଯଦି ନିଜ ମନ ଭିତରେ ଖୁସି ନାହିଁ, ଶାନ୍ତି ନାହିଁ, ତାହେଲେ ତୁମର ଯେତେ ଥାଉ ପଛେ ଧନ ସମ୍ପତ୍ତି, କିଛି ଶାନ୍ତି ମିଳିବ ନାହିଁ। ଜଣେ କୁଡ଼ିଆଟାରେ ରହିଲେ ବି ବହୁତ ଶାନ୍ତିରେ ରହୁଛି, କିନ୍ତୁ ଜଣେ ଧନୀ ଲୋକ ବି ତା ମନ ସବୁବେଳେ ଅଶାନ୍ତି ରହୁଛି, ଯେତେ ଧନ ଥିଲେ ବି। କେବଳ ପ୍ରକୃତର ଶାନ୍ତି ନିଜ ମନର ହିଁ ଶାନ୍ତି ଆସେ। କେବଳ କାହା ଧନ ସମ୍ପତ୍ତିରେ ଶାନ୍ତି ନଥାଏ, କାହା କଥାବାର୍ତ୍ତାରେ ବି ଶାନ୍ତି ନଥାଏ। ଯିଏ ନିଜ ମନକୁ ହିଁ ଶାନ୍ତ ରଖିପାରିଲା, ସେଇଟା ପ୍ରକୃତର ଖୁସି ଆଉ ଶାନ୍ତି। କେତେ କୋଟିପତି ଲୋକ ଅଛନ୍ତି, କିନ୍ତୁ ତାଙ୍କ ଜୀବନରେ କିଛି ହିଁ ଶାନ୍ତି ନଥାଏ। କିନ୍ତୁ ଯିଏ କୁଡ଼ିଆ ଘରେ ବି ରୁହେ, ସେ ବି ଖୁସିରେ